ଜଗା, ମୋ ବାପା ମା ତତେ ଦେଖିବାକୁ କହୁଛନ୍ତି, ତାଙ୍କୁ ଡାକିବି କି? ଆସ ଏବେ ଦେଖ। ହେ ପ୍ରଭୁ କଳା ଠାକୁର, ତୁମେ ସତରେ ଆସିଛ। ଆମେ ଧନ୍ୟ ହେଇଗଲୁ ପ୍ରଭୁ, ଆମେ ସତରେ ଧନ୍ୟ ହେଇଗଲୁ। ହେଲେ ଏକଥା ମହାରାଜ ଗଜପତିଙ୍କୁ ଜଣେଇବାକୁ ପଡିବ, ନହେଲେ ସେ ଆମକୁ ଦଣ୍ଡିତ କରିବେ। ହଁ ହଁ, ଏକଥା ତୁରନ୍ତ ମହାରାଜଙ୍କୁ ଜଣେଇବାକୁ ପଡିବ। ବଳରାମ, ମଣିମା ଏବେ କଣ କରୁଛନ୍ତି? ଜଗା ଏବେ ଶୋଇଛି। ମହାରାଜ, ଆପଣ ନିଜେ ଏଇ କୁଡିଆ ଘରକୁ ଆସିଛନ୍ତି? ସୋମନାଥ, ଯେଉଁ ଘରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ବିରାଜମାନ କରୁଛନ୍ତି, ତାହା ବଡ଼ ଦେଉଳ ଠାରୁ କମ୍ ନୁହେଁ। ମହାରାଜ, ମତେ କ୍ଷମା କରିଦିଅନ୍ତୁ, ଜଗାକୁ ଜ୍ୱର ହେଇଥିଲା ବୋଲି। ଥାଉ ବଳରାମ, ତୋର କିଛି କହିବା ଦରକାର ନାହିଁ। ମୁଁ ସମସ୍ତ କଥା ଶୁଣି ସାରିଛି। ଧନ୍ୟ ତୁ ବଳରାମ, ଧନ୍ୟ ତୋର ଭକ୍ତି। ତୋ ଭକ୍ତିରେ ତୁ ସ୍ୱୟଂ ଜଗନ୍ନାଥଙ୍କୁ ତୋ ଘରକୁ ଆଣିପାରିଲୁ। ୟାଠାରୁ ବଡ଼ କଥା ଆଉ କଣ ବା ହେଇପାରେ? ତୁ ମହାନ ବଳରାମ, ତୁ ମହାନ। ମହାନ ମୁଁ ନୁହେଁ ମହାରାଜ, ମହାନ ହଉଛି ମୋ ଜଗା। ତାର ଇଚ୍ଛା ନହେଲେ ଜଣେ ତାର ଭକ୍ତ ବି ହେଇପାରିବନି। ତେଣୁ ଜଗାର ଜୟ ହଉ। ଭକ୍ତ ପ୍ରତି ତାର ଦୟା ଏମିତି ରହିଥାଉ। ଜୟ ଜଗନ୍ନାଥ। ପ୍ରଭୁ, ମୋ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି। କମଳିନୀ, ପଚାର, କଣ ପଚାରିବାର ଅଛି ପଚାର। ପ୍ରଭୁ, ଅଣସର ଘରେ ଆପଣଙ୍କ ସେବା କରିବା ପାଇଁ ଏତେ ସେବକ ଅଛନ୍ତି, ତାଙ୍କ ସେବା ପୂଜାରେ କଣ ଏମିତି ଅଭାବ ରହିଲା ଯେ ଆପଣ ବଡ ଦେଉଳ ଛାଡି ହଠାତ୍ ବଳରାମର କୁଡିଆକୁ ଚାଲିଗଲେ? ଅଭାବ କିଛି ନାହିଁ। ମୋ ସଖା ବଳରାମ ଘରେ ରହି ତା ହାତରୁ ସେବା ପାଇବାକୁ ବହୁତ ମନ ହେଲା। ତା ଛଡା ସଖା ବଳରାମ ବି ମନେ ମନେ ମୋ ସେବା କରିବାର ଆଶା ବହୁତ ଦିନରୁ କାମନା କରୁଥିଲା, ସେଥିପାଇଁ ତା ଘରକୁ ଚାଲିଗଲି। ଧନ୍ୟ ତୁମେ ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ ତୁମେ ପ୍ରଭୁ ଭାବଗ୍ରାହୀ। ଭକ୍ତ ମୁହଁ ଖୋଲି କହି ନ ପାରିଲେ